ଆଜି ତ ଇଲେକ୍ସନ ହବ, ପାର୍ଟିକୁ ବାନ୍ଧି ଦେବାକୁ ପଡ଼ିବ। ମଦ ନ ଦେଲେ ମୁଣ୍ଡ ଟିଣ ହେଇଯିବ। ଶଳା ଏମଏଲଏକୁ ବି ବାଦ ଦେଇଦେବି। ମାନନୀୟ ଚୋର ଭାଇମାନଙ୍କୁ ଚାକିରିଆ ଭାଇମାନଙ୍କୁ ନମସ୍କାର। ନମସ୍କାର। ଖାଇବା ପିଇବା ବ୍ୟବସ୍ଥା ହେଇଛି ନା ନାଇଁ? ଛୋଳା ଚୋର ମାଗଣା ଖାଇବାକୁ ପଳାଇଛନ୍ତି। ମିଳିବ ସବୁ ମିଳିବ, ଝାକାସ ମିଳିବ। ଗୋଟିଏ କଥା, ପୁଚିକା ଅଣ୍ଡା ଚିହ୍ନରେ ଭୋଟ ଦେଲେ ସବୁ ମିଳିବ। ଏଇଟା ଗୋଟେ କଥା ଛେଚିଦେବ। ତାହେଲେ କୁହ, ପୁଚିକା ଅଣ୍ଡା ଚିହ୍ନରେ ଭୋଟ ଦେଇ ମୋଦି ବାବୁକୁ ଜିତେଇ ଦେବା। ମେଣ୍ଢା ମୁଣ୍ଡ କାର? ମୋଦି ବାବୁର ଆଉ କାର? ଭୋଟ ଦେବା କୋଉଠି? ପୁଚକା ଅଣ୍ଡା ଚଉଠି। ଚାଲ ସଭାକୁ ଯିବା। ପୁଚିକା ବାବୁ କଣ କହିବେ? ମୋଦି ବାବୁ କଣ କହିବେ? ସମସ୍ତଙ୍କ ସା ଭରସା, ମୋଦି ବାବୁର ଚା ଭରସା। ଏଥର ଆପଣ ଭାଷଣ ଦିଅନ୍ତୁ। ମଢ। ମୋଦି ବାବୁ, ମୁଁ ଟିକେ କହିବି। କଣ କହିବି ଭୁଲିଗଲି। ଥାଉ, ମୋଦି ବାବୁ ଆସ। ମୁଁ ଗୋଟିଏ ଗୀତ ଗାଇକି ଶୁଣଉଛି। ମୁଁ ସରପଞ୍ଚ ହେବି, କୁକୁଡ଼ା ଦେବି, ମଦ ପିଇବି। କୁହ, ଜିତିବ, ପୁଚକା ଅଣ୍ଡା ଜିତିବ। ଶୁଣନ୍ତୁ, ମୁଁ ଯଦି ମଦ ଦେବି, ଭସେଇକି ଦେବି, ଶଳା ଗାଁ ଲୋକ ସବୁ ଭାସିଯିବେ। ମୁଁ ଲେଟ୍ରିନ୍ ଦେବି, ସେ ଲେଟ୍ରିନ୍ରେ ମୁଁ ନିଜେ ଝାଡ଼ା ଫେରିବି। ଜିନ୍ଦାବାଦ, ପୁଚକା ଅଣ୍ଡା ଜିନ୍ଦାବାଦ। ସାର୍, ମୁଁ ଟିକେ କହିବି, ଆପଣଙ୍କର ବୁଢ଼ା ପାଟି କିଛି ଭଲ ଲାଗୁନି। ଉଡ଼ିଗଲା ଗେଣ୍ଡାଳିଆ, ଝଡ଼ିଗଲା ପର, ମୋଦି ବାୟାକୁ କରିବନି କେବେ ପର। ଶାଶୁ ବୋହୂ ଝଗଡ଼ା ହେଲେ ଛଡ଼େଇବେ ମୋଦି। ଭୋଟ ଦେବ ନାଠି। ରୋଡ଼ ଉପରେ ମାଙ୍କଡ଼, ରୋଡ଼ ଉପରେ ମାଙ୍କଡ଼, ସମସ୍ତଙ୍କ ଘରେ ଦେବି କାଙ୍କଡ଼। ମଦ ମିଳିବ?